କାନ୍ଧରେ କଷଣ। ଛୋଟିଆ ବୟସରେ ବଡ଼ ଦାୟିତ୍ୱ। ଯେଉଁ କାନ୍ଧ ସ୍କୁଲ ବସ୍ତାନି ବୋହିବା କଥା, ଆଜି ସେ କାନ୍ଧରେ ପରିବାରର ବୋଝ। କେନ୍ଦୁଝର ବାଂଶପାଳ ବ୍ଲକର ଗୋନାଶିକାର ପୁଷ୍ପାଞ୍ଜଳି ଜୁଆଙ୍ଗ, ବୟସ ମାତ୍ର 12 ବର୍ଷ। ଯେଉଁ ବୟସରେ ସେ ଖେଳିବା ବୁଲିବା କଥା, ସେ ବୟସରେ ମୁଣ୍ଡ ଉପରେ ଚାରି ପ୍ରାଣୀ କୁଟୁମ୍ବଙ୍କ ବୋଝ। କେଉଁଝର ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ କେଉଁଝର ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକୁର ଥରେ ଗାଁକୁ ଆସି ଦେଖନ୍ତୁ ଯେ କିଭଳି ଭାବରେ ଏଠିକାର ଲୋକମାନେ ରହିଛନ୍ତି। ଜୁଆଙ୍ଗ ପରିବାରମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ବାସ୍ତବିକ ସେ କେଉଁଠାରେ ବିନିଯୋଗ କରାଯାଉଛି ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଗୋଟିଏ ପଟେ ବଡ଼ ବଡ଼ ବାବୁମାନେ ଧୁମ୍ଧାମକୁ ପୂଜାର ପାଳନ କରୁଥିବା ବେଳେ ଏ ଅଭିଶପ୍ତ ଜୀବନ ଜିଉଛନ୍ତି ଏ ଗାଁର ଲୋକମାନେ। ତେବେ ପ୍ରଶ୍ନ ଉଠୁଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଏ ଓଡ଼ିଶାରେ ବିଭିନ୍ନ ପ୍ରକାର ଯୋଜନା କରାଯାଉଥିବା ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ବାସ୍ତବିକ ଏ ଗାଁ ନିକଟରେ କୌଣସି ପ୍ରକାର ତୃଣମୂଳ ସ୍ତରରେ କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଅଜଣା ରୋଗରେ ଆଖି ପୁଜିଦେଲେ ବାପା ମା, ଜେଜେମା ପାଖରେ ଏବେ ରହୁଛନ୍ତି ଏହି ଚାରି ଅସହାୟ ପିଲା। ଏମାନେ ସେହି ପିଲା ଯେଉଁମାନଙ୍କ ମୁଣ୍ଡ ଉପରୁ ବାପା ମାଙ୍କ ସାହାରା ଛଡ଼ାଇ ନେଇଛି ଅଜଣା ରୋଗ। ଗାଁରେ ଅଜଣା ରୋଗରେ ପ୍ରଥମେ ପୁଷ୍ପାଞ୍ଜଳିଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା, ପରେ ରୋଗରେ ପଡ଼ି ଆଖି ବୁଜିଲା ମା, ଏବେ ଏହି ଚାରି ଅନାଥ ପିଲାଙ୍କ ସାହାରା କହିଲେ 80 ବର୍ଷର ଜେଜେମା। ପୁଷ୍ପାଞ୍ଜଳିଙ୍କ ପାଇଁ ଏବେ ପାଠ ଅପେକ୍ଷା ପେଟ ଆଗ। ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଷ୍ପାଞ୍ଜଳି ଗାଁରୁ ଭିକ ମାଗି ନ ଗଲେ ଖାଡ଼ା ଉପାସ। ଆଗ ମୋର ସାନ ଭଉଣୀ ଥଣ୍ଡା ତାପରେ ବାପା ଗାଁ ଜ୍ୱର ତାପରେ ମାଆ ଗାଁ ଜ୍ୱର ହେଇକିନା ଜ୍ୱର ଝାଡ଼ା ହେଇକିନା ପାଇଲେ କହୁଛି ନ ପଡ଼ିଲେ ନାହିଁ ନାନା ଦେଉଛି ଜେଜେମା ଆଜ୍ଞା ଏଇଟାକୁ ଚିନ୍ତା ନାହିଁ, ଏ ସାନଟାକୁ ବଡ଼ି ଚିନ୍ତା ହେଉଛନ୍ତି। ଆମେ ଆଉ କିସ କରିବୁ, ଏଇଟା ଚାଷ କରୁଛନ୍ତି ଯେ ଆମେ ଖାଇବ ବୋଲେ ଡେଲର ଚାଲୁ ଦେଉଛନ୍ତି ବୋଲି ଛୁଆଟା କହୁଛନ୍ତି। ଆଉ କିସ କରିବୁ, ନାହିଁ ତ ହଇରାଣ ପାଉଛନ୍ତି, ସେ ଡେଲର ଚାଉଳ ଦେଇଛନ୍ତି ବୋଲି କହୁଛନ୍ତି ଛୁଆଟା। ସବୁ ବହୁତ କଷ୍ଟରେ ଚଳୁଛନ୍ତି ଆଜ୍ଞା। ସେ ତାର ଜେଜେମା ଗୋଟେ ଅଛନ୍ତି, ହେଉଛି ବହୁତ କମ ବୟସର ମାନେ ଯେଉଁ ଅଛନ୍ତି ଆଜ୍ଞା, ଟିକେ ତାଙ୍କ ଜେଜେମା ବୟସ ଅଧିକ ହୋଇଛି, ତାଙ୍କର ବି ଚଳାଚଳି ପାଇଁ ବହୁତ ଅସୁବିଧା। ତାପରେ ଏସବୁ ୟାଙ୍କର ବି ଆଜ୍ଞା ଚଳିବା ପାଇଁ ବହୁତ ଅସୁବିଧା ରହୁଛି ତାଙ୍କର। ଆଉ ଯଦି କିଛି ସାହାଯ୍ୟ କରନ୍ତେ ସରକାର, ତାଙ୍କର ଛୁଆମାନଙ୍କର ପଢ଼ାପଢ଼ି କାମରେ କିଛି ସାହାଯ୍ୟ କରନ୍ତେ ତାହେଲେ ଆଜ୍ଞା ଏଇ ପରିବାର ଟିକେ ଆଗାମୀ ସମୟକୁ ଭଲରେ ରହନ୍ତେ ଆଜ୍ଞା। ବିପଦରେ କେନ୍ଦୁଝର ଜିଲ୍ଲା ବାଂଶପାଳ ପଞ୍ଚାୟତ ଗୋନାଶିକା ଜନ୍ତାରୀ ଗାଁର ଜୁଆଙ୍ଗ ଜନଜାତି, ଜଣକ ପରେ ଜଣେ ଏଭଳି ଗାଁର 11 ଜଣଙ୍କର ମୃତ୍ୟୁ ହେଲାଣି। ମାତ୍ର ସରକାରଙ୍କ କାନରେ ବାଜୁନି ଜୁଆଙ୍ଗ ଜନଜାତିର କରୁଣ ଆର୍ତ୍ତ ଚିତ୍କାର, ଏବେ ବି ଗାଁରେ ପହଞ୍ଚିଲା ନାହିଁ ପ୍ରଶାସନ। ଜିଲ୍ଲାରେ 15,000 ଅଧିକ ଜୁଆଙ୍ଗ ପରିବାର ରହୁଥିବା ବେଳେ ସେମାନଙ୍କ ପାଇଁ ଜୁଆଙ୍ଗ ଉନ୍ନୟନ ପାଣ୍ଠିରୁ ପାଣି ଭଳି ଖର୍ଚ୍ଚ କରୁଛନ୍ତି ସରକାର। ମାତ୍ର ଜିଲ୍ଲା ଚିକିତ୍ସା ଅଧିକାରୀ କହୁଛନ୍ତି ପ୍ରଦୂଷିତ ପିଇବା ପାଣି ଯୋଗୁଁ ଏମିତି ହେଲା। ଜୁଆଙ୍ଗ ଉନ୍ନୟନ ସଂସ୍ଥା କହୁଛି ସବୁ ଗାଁରେ ପିଇବା ପାଣି ଉପଲବ୍ଧ ରହିଛି, କିନ୍ତୁ ଇଏ ହେଉଛି ଗ୍ରାଉଣ୍ଡର ବାସ୍ତବ ଚିତ୍ର। ପ୍ରଶ୍ନ ଉଠୁଛି, ପାଣି ପାଇଁ ଯେଉଁଭଳି ଭାବେ ପାଣି ଭଳି ଟଙ୍କା ଖର୍ଚ୍ଚ ହେଲା ତାହା ଗଲା କୁଆଡ଼େ? କେଉଁଝର ଜିଲ୍ଲାପାଳ କହୁଛନ୍ତି ଯେ ଖାଲି ପାଟିରେ କହିଦେଲେ କ'ଣ, ଆସିକି ନିଜେ ଇଏ କରିକି ଉପସ୍ଥିତ ହେଇକି ଦେଖନ୍ତୁ, ଟିକେ ଟିକେ ଇନକ୍ୱାରୀ କରିକି ଦିଅନ୍ତୁ, ଖାଲି କହିଦେଲେ କିଛି କାମ ନାହିଁ। ଖାଲି ଇନକ୍ୱାରୀ କେବେ ଆସୁଛନ୍ତି ନା ପାଦ ଇଏ ନା, ଖାଲି ଇଲେକ୍ସନ୍ ପରେ ଏଇଟା ଦେବି ସେଇଟା ହାତୀ ଦେବି ଗୁଡ଼ା ଦେବି ଏଇଟା ସବୁ କହୁଛନ୍ତି, ଆଉ କିଛି ସେଟା ସରିଲା ସମୟରେ ଇଲେକ୍ସନ୍ ସରିଲା ମାନେ ତାଙ୍କର ଆଦିବାସୀମାନଙ୍କୁ ପ୍ରତାଡ଼ିତ କରାଯାଉଛି, ତାଙ୍କୁ ଶୋଷଣ କରାଯାଉଛି, ତାଙ୍କ ନିମିତ୍ତ ତାଙ୍କ ପାଇଁ ଯୋଜନା ତିଆରି କରୁଛନ୍ତି, କିନ୍ତୁ ତାହା କେବଳ ଅର୍ଥକୁ ଆତ୍ମସାତ ଏବଂ ହଡ଼ପ କରିବା ନିମିତ୍ତ। ଏ କଥା ମୁଁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଚେତେଇ ଦେବା ପାଇଁ ଚାହୁଁଛି ଯେ ଠୋସ୍ ପଦକ୍ଷେପ ଯଦି ତୁରନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ନ ନେବେ ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏହାକୁ ଆଧାର କରିକି ଆନ୍ଦୋଳନ କରିବ। ଦୁନିଆ ପାଳୁଛି ଦୁର୍ଗା ପୂଜା, ମାତ୍ର କେନ୍ଦୁଝର ବାଂଶପାଳ ବ୍ଲକର ଗୋନାଶିକାର ଜୁଆଙ୍ଗଙ୍କ ପାଇଁ ଅଭିଶପ୍ତ ଜୀବନ। ବଡ଼ ପ୍ରଶ୍ନ, ଏଠାରେ 23 ବର୍ଷ ଧରି ସରକାର କରୁଥିଲେ କ'ଣ? ଜୁଆଙ୍ଗ ଜନଜାତିଙ୍କ ବିକାଶ ନାଁରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ଜୁଆଙ୍ଗଙ୍କ ମୃତ୍ୟୁ ପାଇଁ ସରକାର ଉତ୍ତରଦାୟୀ ନୁହନ୍ତି କି? କେନ୍ଦୁଝରରୁ କ୍ୟାମେରାମ୍ୟାନ ସତ୍ୟବାନ ଏବଂ ତାପସ ଦାସଙ୍କ ସହିତ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।